ରେଭେନ୍ସା ନୂତନ ଛାତ୍ରାବାସର ହୀରକ ଜୟନ୍ତୀ ପାଇଁ ପ୍ରସ୍ତୁତି ବୈଠକ। ରେଭେନ୍ସା ବିଶ୍ୱବିଦ୍ୟାଳୟ ନୂତନ ଛାତ୍ରାବାସ ପରିସରରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଗତ ଅପ୍ରେଲ ମାସ ରବିବାର 3 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୁରାତନ ଛାତ୍ର ସଂଗଠନ ସହିତ ପୁରାତନ ଛାତ୍ର ସଂଘର ସରକାରୀ ପଞ୍ଜୀକରଣ ଓ ପରିଚାଳନା ସଂସ୍ଥା ଗଠନ କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ସାମାଜିକ ଗଣମାଧ୍ୟମ ଜରିଆରେ ପୁରାତନ ଅନ୍ତେବାସୀମାନଙ୍କର ତଥ୍ୟ ସଂଗ୍ରହ କରି ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ସ୍ଥିର କରାଯାଇଥିଲା। ତା ସହିତ ନୂତନ ଛାତ୍ରାବାସ ନବୀକରଣ ଏବଂ ବର୍ତ୍ତମାନର ଅନ୍ତେବାସୀଙ୍କ ମୌଳିକ ସମସ୍ୟା ଓ ତା'ର ସମାଧାନ ଦିଗରେ ମଧ୍ୟ ଆଲୋଚନା କରାଯାଇଥିଲା। ପୁରାତନ ଛାତ୍ର ସଂଘର ପରିଚାଳନା ସଂସ୍ଥା ଗଠନ ନିମନ୍ତେ ଆଗାମୀ ମେ ମାସ 8 ତାରିଖରେ ସୁନିଶ୍ଚିତ କରାଯାଇଛି। ସମସ୍ତ ପୁରାତନ ଅନ୍ତେବାସୀମାନଙ୍କୁ ଏହି ପ୍ରୟାସକୁ ଏକ ବଡ଼ ସଫଳତା ଦେବା ପାଇଁ ସେମାନଙ୍କର ସହଯୋଗର ହାତ ବୃଦ୍ଧି କରିବାକୁ 7890561798 ଏବଂ 7008831190 ଏବଂ 8917441281 ଫୋନ୍ ନମ୍ବର ଜରିଆରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଏହି ଅବସରରେ ହଷ୍ଟେଲ ଅଧୀକ୍ଷକ ଡକ୍ଟର ଖଗେନ୍ଦ୍ର ସେଠୀଙ୍କ ସମେତ ବିଭିନ୍ନ ବ୍ୟାଚ୍ର ପୁରାତନ ଛାତ୍ର ନିର୍ମଳ କୁମାର ବେହେରା, ଶିଶିର କୁମାର ଦାସ, ଅଜୟ କୁମାର ମହାନ୍ତି, ନାରାୟଣ ସାହୁ, କୁଞ୍ଜକାନ୍ତ, ଶିବବ୍ରତ ଦାସ, ଦୀପକ କୁମାର ମହନ୍ତ, ସୋମନାଥ ନାୟକ, ସ୍ୱାଧୀନ ଶକ୍ତିପ୍ରସାଦ, ସୌମ୍ୟରଞ୍ଜନ ବଳ, ବିଭୁଦତ୍ତ ବେହେରା, ଦିବ୍ୟଜିତ ପଟ୍ଟନାୟକ, ଗୁରୁଦାସ ଗୌତମ ସ୍ୱାଇଁ, ବରୁଣ କକରିଆ, ରାକେଶ କୁମାର ବେହେରା, ବୈରାଗୀ ମଲ୍ଲିକ, ସୁଜିତ କଶ୍ୟପ ଏବଂ ମଦନ ମାଝି, ସୂର୍ଯ୍ୟଭାନୁ ମହାପାତ୍ରଙ୍କ ସମେତ ବର୍ତ୍ତମାନର ସମସ୍ତ ଅନ୍ତେବାସୀମାନେ ଉପସ୍ଥିତ ଥିଲେ। ତୃତୀୟ ପ୍ରସ୍ତୁତି ବୈଠକ ମେ 8, 2022 ଦିନକୁ ନୂତନ ଛାତ୍ରାବାସ ପରିସରରେ କରିବା ପାଇଁ ସ୍ଥିର କରାଯାଇଅଛି।